नमस्कार मु निहारिका सारा दिन खबर को आपन को स्वागत करूछि। वर्तमान नजर पकाइबा हेडलाइन्स पर। विधानसभा रे उठला अर्चना झोड़ा, मुख्यमंत्री को निरवता नै हुनुस्तु हेला गृह। नागपुर कथा उठाई इस्तफा दाबी कले नरसिंह मिश्र। सबटे अर्थमंत्री को अनुपस्थित रे आगत हेला अतिरिक्त बजेट। प्रोडक्शन पिटीशन को मिला मंजूरी। 30 कोर्टे हाजर हे नाग दंपति। बर्धित रिमांड आवेदन खारज पर जेल गला खुकेश्वर। सेपटे व्यवसायी गंगाधर सामिल को घाटुछि ईडी। केन्द्रापड़ा कार्तिकेश्वर भसाणी में बाण विस्फोरण घटना। बिना अनुमति में आतशबाजी फुटिथिबारु उठला प्रश्न। तदंत निर्देश देले जिलापाल। सेपटे एबे भी एससीबी रे गुरुतर चली चिकित्सा। राजधानी में अंगनवाड़ी कर्मी को नियारा प्रतिवाद। राजरास्त झोटी चिता पकाई लक्ष्मी पूजा कले शताधिक महिला। 8 दफा दाबी ने धारणा देछि अंगनवाड़ी संघ। असीम मुनीर हेबे पाकिस्तान नौ सेना मुख्य। बाजवांग स्थान नेबे असीम। निजुक्ति ने घोषणा कले पाकिस्तान प्रधानमंत्री। पंजाब जलंधर पुरुषों गण दुष्कर्म। काम सारी घर को फेरुवा बेले अपहरण। जबरदस्त मद पीआई दुष्कर्म कले 4 युवती। सेपटे मीडिया रिपोर्ट आधार में मामला रुजू कर तदंत कर पुलिस। आसिबा संपूर्ण खबर को आरंभ रुही सरगरम हैला गृह। अर्चना मामलें चलला शीत अधिवेशन। मुख्यमंत्री को इस्तफा दाबी कले कांग्रेस नेता नरसिंह मिश्र। विरोधी प्रश्नबाण टार्गेट रे शासक दल। आरंभ हैला विधानसभा शीतकालीन अधिवेशन। आरंभरु ही सरगरम थिला गृह। विधानसभा परिसर रे बाचस्पति विक्रम आरुख को गार्ड ऑफ ऑनर दिया जायतिला। एहा परे ही आरंभ होइतिला अधिवेशन। गृहर दिवंगत सदस्य को श्रद्धांजलि दिया जायतिला। मुख्यमंत्री नवीन पटनायक द्वारा शोक प्रस्ताव आगत होइतिला। एहा परे ही आगक बढ़िथिला गृह कार्य। पूर्वतन मंत्री विजय रंजन सिंह बरिहा, विरोधी दलर उपनेता विष्णु सेठी, पूर्व मंत्री गोलक बिहारी नायक, स्वर्गत कपिल तिवारी, गोपीनारायण दास एवं पूर्वतन सदस्य स्वर्गत आदिकंद सेठी उद्देश्य रे एही शोक प्रस्ताव आगत होइथला, जहाँ को विरोधी दल समर्थन जनाइथिले। गृह रे दिवंगत उद्देश्य रे 1 मिनिट नीरव प्रार्थना करा जायथला। परे गृह को मुलतवी रखा जायछि। संध्या 5 पर्यंत गृह मुलतवी थिला। तेबे अर्चना इश्यू रे कंपी पारे गृह। सरकारी दल को घेरिबा को विरोधी कांग्रेस और बीजेपी उभय तैयार रखिछन्ति रणनीति। बीजेपी और कांग्रेस विधायक दल बैठक में गुरुमंत्र देछन्ति दुई दलर मंगल। विशेषकर अर्चना नाग मामलें शासक दलर अनेक नेता मंत्री संपृक्ति थिबा अभियोग होई आसुछि। सेपटे ईडीबी तदंत आरंभ करिछि। एभली स्थिति रे पुलिस तदंत रे शिथिलता को नहीं सरकार को अकल रे पकाइबा को रणनीति प्रस्तुत करुछन्ति विरोधी दल। सेपटे चासी बहुल पद्मपुर उपनिर्वाचन थिमारु बीमा इनपुट सब्सिडी को भी मुख्य अस्त्र करिबो बीजेपी बोली सुना जाउछि। कांग्रेस चासी और नागभास समेत आईन श्रृंखला और दरदाम वृद्धि प्रसंग भी गृह रे उठा जाई पारे। शीत अधिवेशन 31 जाए चलिबो। तारि भितरे पडुछि पद्मपुर उपनिर्वाचन और मेक इन ओडिशा प्रोग्राम। उपनिर्वाचन पाई प्रचार रे व्यस्त रहिबे विधायक। सेहिपरि मेक इन ओडिशा कनक्लेव पाई मध्य व्यस्तता देखा जिबार संभावना रहिछि। सेपटे जनवरी 13 रु आरंभ होउछि हॉकी विश्वकप। सेथिपाई मध्य राजनीतिक समीक्षकों आकलन हैला जे विरोधी पाई अनेक प्रसंग शीतकालीन अधिवेशन रे थिले भी एसबु व्यस्त बहुल कार्यक्रम अधिवेशन को फिका करि पारे बोली चर्चा धरुछि। ब्युरो रिपोर्ट न्यूज 8 ओडिया। आसिबा परवर्ती खबर को। विधानसभा रे उपस्थित हैला 2022-23 आर्थिक वर्षर अतिरिक्त बजेट। अर्थमंत्री को अनुपस्थित रे बजेट उपस्थापित करिछंती पंचायतीराज मंत्री प्रदीप कुमार अमात। बराद हैला 16,800 कोटी टंका रो व्यय। 2022-23 वार्षिक बजेट रे राज्यर एककृत पांठि रु 2,00,000 कोटी टंकार व्यय बराद अटकल करा जायथिला। आज मु वर्ष 2022-23 16,800 कोटी टंकार अतिरिक्त व्ययबराद विधानसभा उपस्थापन करी। एथिरे प्रशासनिक व्यय बाबद को 4,934 कोटी टंका,
कार्यक्रम व्यय बाबद को 9,200 कोटी टंका विपर्यय परिचालना पई 2,610 कोटी टंका एवं स्थानीय निकाय संस्था को हस्तांतर बाबद को 56 कोटी टंका अंतर्भुक्त। यही अतिरिक्त बजेट्रे चालुथिबा तथा नूतन योजना एवं प्रकल्प गुड़िक सह माननीय मुख्यमंत्री द्वारा घोषणा बाबद को आवश्यक अर्थ व्यवस्था करा जाएछि। 9,200 कोटी टंकार अतिरिक्त कार्यक्रम व्यय बराद मध्यरु राज्यस्तरीय योजना बाबद को 6,167 कोटी टंका केन्द्रीय प्रवर्तन योजना बाबद को 2,891 कोटी टंका एवं केन्द्रीय योजना पई 141 कोटी टंका अटे। कार्यक्रम व्यय बराद रे आम स्वास्थ्य क्षेत्र में विभिन्न योजना पई 867 कोटी टंका पंचायत राज और पानी जल विभाग 523 कोटी टंका खाद्य निरापत्ता पई 165 कोटी टंका शिक्षा और दक्षता विकास पई 1,576 कोटी टंका ग्रामीण संजोगीकरण पई 552 कोटी टंका जलसेचन सुविधा और विकास निमंते जल संपद विभाग पई 1,553 कोटी टंका महिला और शिशु कल्याण पई महिला और शिशु विकास विभाग को 172 कोटी टंका आदिवासी और जनजाति कल्याण निमंते 438 कोटी टंका एवं हॉकी विश्वकप और राज्य क्रीड़ा भित्तिभूमि विकास पई 508 कोटी टंका व्यवस्था प्रस्ताव रखीचु। 4,934 कोटी टंकार अतिरिक्त प्रशासनिक व्यय बाबद्रे दरमा चुक्ति भित्तिक कर्मचारी मानक निमंते आवश्यक दरमा जुडिशियल ऑफिसर मानक निमंते पे कमिशन लागू हवा जोगु बकाया दरमा तथा अन्यान्य संभाव्य व्यय इत्यादि पाई आवश्यक अर्थ एवं बजेट स्टेबिलाइजेशन फंड निमंते 3,700 कोटी टंका अंतर्भुक्त अटे। ग्राम पंचायत मानक जरिया विद्यालय तथा स्वास्थ्य केन्द्र मानक मरामति 173 कोटी टंकार व्यय बराद करा जायछि। या व्यतीत खरीफ 2021 मरुड़ी जनित शस्यहानी क्षति पूरण पाई 200 कोटी टंकार व्यवस्था करा जायछि। चलित वर्ष बजेट अटकल 1,00,000 कोटी टंकार कार्यक्रम व्यय बराद सहित 9,200 कोटी टंकार अतिरिक्त कार्यक्रम व्यय बरादर प्रस्ताव दिया जायछि। या द्वारा चलित वर्ष मोट कार्यक्रम व्यय पूर्व वर्ष तुलन में यथेष्ट अधिक हो। सेप्टेम्बर 2022 पर्यंत राज्य राजस्व आदाय पूर्व वर्ष तुलन में 13% अभिवृद्धि होइछि। अपरपक्षे प्रथम 6 मास मध्य राज्यर सामग्रिक व्यय पूर्व वर्ष तुलन में 8% अधिक अटे। महालेखागारंकर ठारु मिलिथिबा तथ्य अनुजाई सेप्टेम्बर 2022 पर्यंत राज्यर ऋणभार राज्य सकल घरोई उत्पाद अनुपात डेप्ट जीएसडीपी रेशियो 12.6% रही एवं सुधदेय राजस्व आदाय अनुपात IP/RR रेशियो 2.8% रे सीमित रही जहाँकि पोषणीय अटे। अतिरिक्त व्यय बराद रे व्यवस्था करा जायथिबा अर्थ उपलब्ध संबलर पुनर्विनियोग तथा विभिन्न सूत्ररु सहबंधित संबलर प्राप्ति माध्यम रे भरणा करा जीवो। एही अतिरिक्त व्यय बराद सहित आम राजस्व बड़का परिस्थिति बजाय रखिबु। आर्थिक नियंत्रण को सकल राज्य घरोई उत्पादर 3% मध्य सीमित रखिबु एवं ऋण सकल राज्य घरोई उत्पादर अनुपात को वर्ष शेषे निर्धारित स्तर मध्य सीमित रखा आशा करिछु। आमे पूंजी खर्च को सकल राज्य घरोई उत्पादर 5% स्थल बजाय रखा आशा रखिछु। यह अर्थनैतिक अभिवृद्धि सहायक हवासह आमको राज्य सरकार द्वारा निया विभिन्न विकासमूलक जनकल्याण कार्यक्रम को आगे नवारे सहायक। धन्यवाद। वंदे उत्कल जन। जेल गला खगेश्वर, रिमांड अवधि खारज कले कोर्ट। सेपटे 30 तारीख रे कोर्ट रे हाजिर हेबे नाग दंपति। प्रोडक्शन पिटीशन को मिलला मंजूरी।
ଖୋଲୁଛି ନାଗଫାସ, ଫିଟୁଛି ଗୁମର। ଅର୍ଚ୍ଚନା ନାଗ ମାମଲାରେ ଅଡୁଆ ଖିଅକୁ ଖୋଲୁଛି ଇଡି। ଗୋଟିଏ ଗୋଟିଏ କରି ସମସ୍ତଙ୍କ ନାଁ ସାମ୍ନାକୁ ଆସୁଛି। ତେବେ କାଲି ଇଡିରେ ହାଜିର ହୋଇପାରନ୍ତି ବ୍ଲାକମେଲର କୁଇନ୍ ଅର୍ଚ୍ଚନା ନାଗ। ସେପଟେ ଆଜି ଇଡିରେ ହାଜିର ହୋଇଥିଲା ଅର୍ଚ୍ଚନାର ସହଯୋଗୀ ଖଗେଶ୍ୱର। ଜେରା ପରେ ପୁଣି କୋର୍ଟକୁ ଯାଇଛି ଖଗେଶ୍ୱର। ଦୁଇଦିନିଆ ରିମାଣ୍ଡରେ ନେବା ପାଇଁ ଆବେଦନ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆସନ୍ତାକାଲି ଅର୍ଚ୍ଚନା ନାଗକୁ ଇଡି ତରଫରୁ ସମନ କରାଯିବା ନେଇ ଚାଲିଛି ଜୋରଦାର ପ୍ରସ୍ତୁତି। ଏହାରି ସହ ଖଗେଶ୍ୱରକୁ ମଧ୍ୟ ଇଡି ଅଫିସରେ ଜେରା କରିବା ପାଇଁ କରାଯାଉଛି ଯୋଜନା। ଏନେଇ ପିଟିସନ ମଧ୍ୟ ଦାଖଲ କରିଛି ଇଡି। ତେବେ ଯଦି ଅର୍ଚ୍ଚନା ଇଡି କାର୍ଯ୍ୟାଳୟରେ ହାଜିର ହୁଅନ୍ତି ତେବେ ବହୁ ତଥ୍ୟ ସାମ୍ନାକୁ ଆସିପାରେ ବୋଲି ଚର୍ଚ୍ଚା ହେଉଛି। ଇଡିର ଯୋଜନା ମୁତାବକ ଯଦି ସବୁକିଛି ଠିକ୍ଠାକ୍ ଚାଲେ ତେବେ ଅର୍ଚ୍ଚନା, ଜଗବନ୍ଧୁ ଓ ଖଗେଶ୍ୱରଙ୍କୁ ଏକାଠି ବସେଇ ଜେରା କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ତେବେ ଧୀରେ ଧୀରେ ଅର୍ଚ୍ଚନା ଲିଙ୍କର ଗୁମର ଖୋଲୁଛି ଇଡି, ଯେଉଁଥିରେ ଫିଲ୍ମ ପ୍ରଯୋଜକ ଓ ବ୍ୟବସାୟୀଙ୍କୁ ମଧ୍ୟ ପଚରାଉଚରା କରୁଛି ଇଡି। ଅର୍ଚ୍ଚନା ନାଗଭାସରେ ଆଉ ଜଣେ ପ୍ରଭାବଶାଳୀ ବ୍ୟକ୍ତିଙ୍କ ନାଁ ମଧ୍ୟ ସାମ୍ନାକୁ ଆସିଛି। ଇଡିରେ ହାଜିର ହୋଇଥିଲେ ବିଜେଡି ବିଧାୟକଙ୍କ ଭାଇ, ଢେଙ୍କାନାଳ ବିଧାୟକ ସୁନୀଲ ସାମଲଙ୍କ ଭାଇ ଗଙ୍ଗାଧର ହାଜିର ହୋଇଥିଲେ। ଅର୍ଚ୍ଚନା ସହ ଟଙ୍କା କାରବାରରେ ବିଧାୟକଙ୍କ ଭାଇଙ୍କ ନାଁ ସାମିଲ ଥିଲା। ତେବେ ଆଗକୁ କାହା ପାଳି ଆସିବ ବୋଲି ପ୍ରଶ୍ନ ଉଠୁଛି। ଅର୍ଚ୍ଚନାଙ୍କ ସହ ଅନେକ ରାଜନେତା ଓ ପ୍ରଶାସନିକ ଅଧିକାରୀଙ୍କ ଫଟୋ ମଧ୍ୟ ଭାଇରାଲ ହୋଇଛି। ଆଗକୁ ଅନେକ ବଡ଼ବଡ଼ିଆ ଇଡି ସ୍କାନରରେ ଆସିପାରନ୍ତି ବୋଲି କହିଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ନେତାଙ୍କ ସହ ଆଇଏଏସ୍ ଓ ଆଇପିଏସ୍ ମଧ୍ୟ ଅର୍ଚ୍ଚନା ଲିଙ୍କରେ ସାମିଲ ଅଛନ୍ତି, ଯାହାର ପର୍ଦ୍ଦାଫାସ ହେବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ବିରୋଧୀ ଦଳ ନେତା। ସେପଟେ କଂଗ୍ରେସ ମଧ୍ୟ କହିଛି ଯେ ଅର୍ଚ୍ଚନା ନାଗଭାସରେ ଅନେକ ନେତା ମନ୍ତ୍ରୀଙ୍କ ନାଁ ରହିଛି, ଇଡିର ତଦନ୍ତ ରାଜନୈତିକ ଫାଇଦା ପାଇଁ ବ୍ୟବହାର ନ କରାଯାଉ। ପଦ୍ମପୁର ଉପନିର୍ବାଚନ ପାଇଁ ଇଡି ଏବେ ସକ୍ରିୟ ରହିଛି। ତେବେ ନିର୍ବାଚନ ସରିଲେ ଚିଟ୍ଫଣ୍ଡ ପରି ମାମଲା ଥଣ୍ଡା ପଡ଼ିଯିବ ବୋଲି କଟାକ୍ଷ କରିଛନ୍ତି ତାରାପ୍ରସାଦ ବାହିନୀପତି। ତେବେ ଏହାରି ସହ ଆଉ କେଉଁ ଗୁମର ଉପରୁ ଉଠିବ ପରଦା ଏବଂ କେଉଁ ନୂଆ ନାଁ ସାମ୍ନାକୁ ଆସିବ ସେ ନେଇ ବଢ଼ୁଛି ଚର୍ଚ୍ଚା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଏଇଟ୍ ଓଡ଼ିଆ। ଭସାଣି ଉତ୍ସବ ବେଳେ ବାଣ ବିସ୍ଫୋରଣ, ଏଥିରେ 33ରୁ ଉର୍ଦ୍ଧ୍ୱ ଲୋକଙ୍କ ଅବସ୍ଥା ଗୁରୁତର ହୋଇଥିଲା। ସେମାନଙ୍କୁ କଟକ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଥିଲା। କେନ୍ଦ୍ରାପଡ଼ାରୁ ଆସିଛି ଏ ଦୟନୀୟ ଦୃଶ୍ୟ। ସେପଟେ ଏ ଦୁର୍ଘଟଣାରେ ତଦନ୍ତ ପାଇଁ ଜିଲ୍ଲାପାଳଙ୍କ ପକ୍ଷରୁ ସୂଚନା ରହିଛି। ଭସାଣି ବେଳେ ବଡ଼ ଘଟଣା, ଭିଡ଼ ଭିତରେ ବିସ୍ଫୋରଣ। କେନ୍ଦ୍ରାପଡ଼ା ଜିଲ୍ଲା ବାଲିଆରେ କାର୍ତ୍ତିକେଶ୍ୱରଙ୍କ ଭସାଣି ଉତ୍ସବରେ ବଡ଼ ଧରଣର ବିସ୍ଫୋରଣରେ 50ରୁ ଅଧିକ ଆହତ ହୋଇଛନ୍ତି। ଭଲ ଭାବରେ ଦୃଶ୍ୟକୁ ଦେଖନ୍ତୁ। ବୁଧବାର ବିଳମ୍ବିତ ସନ୍ଧ୍ୟାରେ ବାଲିଆ ବଜାରର ବିଚ୍ ରାସ୍ତା ଉପରେ ଚାଲିଥିଲା କାର୍ତ୍ତିକେଶ୍ୱରଙ୍କ ଭସାଣ ଉତ୍ସବ। ରଙ୍ଗାରଙ୍ଗ ଆୟୋଜନ ସହ ରାସ୍ତା ଉପରେ ଚାଲୁଥିଲା ବାଣଫୁଟା, ଆଉ ଠିକ୍ ଏତିକି ବେଳେ ହଠାତ୍ ଆସମାନ ଗୋଲାବାଣ ବଡ଼ ଧରଣର ବିସ୍ଫୋରଣ କରିଥିଲା। କେହି କିଛି ବୁଝିପାରିନଥିଲେ, ସିଧା ନିଆଁହୁଳା ଲୋକଙ୍କ ଉପରେ ପଡ଼ିଥିଲା। ଏଥିରେ 50 ଜଣ ଆହତ ହୋଇଛନ୍ତି, ସେମାନଙ୍କ ମଧ୍ୟରୁ 35 ଜଣଙ୍କ ଅବସ୍ଥା ଅତି ସଙ୍କଟାପନ୍ନ ରହିଛି। ଗୁରୁତରମାନଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ସେପଟେ ଏସ୍ସିବି ଯାଇ ଆହତଙ୍କ ସ୍ୱାସ୍ଥ୍ୟବସ୍ଥା ପଚାରି ବୁଝିଛନ୍ତି ମହାକାଳପଡ଼ା ବିଧାୟକ ତଥା ଖାଉଟି କଲ୍ୟାଣ ସମବାୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ହେଲେ କେଉଁ ପରିସ୍ଥିତିରେ ବିଚ୍ ରାସ୍ତାରେ ଏତେ ଭୟଙ୍କର ବାଣ ଫୁଟାଇବାକୁ ପ୍ରଶାସନ ଦେଲା ଅନୁମତି? ଏହି ବାଣ ଫୁଟା ପାଇଁ ଅନୁମତି ଦିଆଯାଇଥିଲା ନା ନାହିଁ? ଆୟୋଜକମାନେ କେମିତି ଭିଡ଼ ଭିତରେ ବିଚ୍ ରାସ୍ତା ଉପରେ ବାଣ ଫୁଟାଇବାର ସାହସ କଲେ? ଏହି ଦୃଶ୍ୟ ହିଁ ବୟାନ କରୁଛି କେତେ ଭୟଙ୍କର ଥିଲା ସେ ସମୟର ଚିତ୍ର। ନିଆଁହୁଳାଗୁଡ଼ିକ ବିସ୍ଫୋରଣ ପରେ ଲୋକଙ୍କ ଉପରେ ପଡ଼ୁଥିବା ସ୍ପଷ୍ଟ ଦେଖାଯାଉଛି। ଗୋଟିଏ ପରେ ଗୋଟିଏ ବିସ୍ଫୋରଣ ଶବ୍ଦରେ ଥରି ଉଠିଥିଲା ବାଲିଆ ବଜାର। ସେପଟେ ଆଜି ସକାଳୁ ଆଇଜି ନରସିଂହ ବୋଳ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି ଏବଂ ଭସାଣ ଉତ୍ସବରେ ବାଣ ଫୁଟାକୁ ନେଇ ଏକ ଉଚ୍ଚସ୍ତରୀୟ ତଦନ୍ତ ବି ଆରମ୍ଭ ହୋଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଏଇଟ୍ ଓଡ଼ିଆ। ଅଙ୍ଗନବାଡ଼ି କର୍ମୀଙ୍କ ନିଆରା ପ୍ରତିବାଦ, ରାଜରାସ୍ତାରେ ଝୋଟି ଚିତା ପକାଇ ଲକ୍ଷ୍ମୀ ପୂଜା କଲେ ଶତାଧିକ ମହିଳା, ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ରାଜଧାନୀର ରାଜରାସ୍ତାରେ। 8 ଦଫା ଦାବି ନେଇ ଧାରଣା ଜାରି ରଖିଛନ୍ତି ଅଙ୍ଗନବାଡ଼ି କର୍ମୀ। ମାଣବସା ଥିବାରୁ ରାସ୍ତା ଉପରେ ମା ଲକ୍ଷ୍ମୀଙ୍କୁ କରିଛନ୍ତି ପୂଜା। ମାର୍ଗଶୀର ଗୁରୁବାର
ରାସ୍ତା ଉପରେ ବସିଛି ମାଣ, ପଢ଼ା ଚାଲିଛି ନବୀନ ପୁରାଣ। ଏ ଦୃଶ୍ୟ ହେଉଛି ରାଜଧାନୀ ରାଜରାସ୍ତାର। ଦାବି ପୂରଣ ପାଇଁ ନିଆରା ଢଙ୍ଗରେ ପ୍ରତିବାଦ କରିଛନ୍ତି ଅଙ୍ଗନବାଡ଼ି କର୍ମୀ। ଆଠ ଦଫା ଦାବି ନେଇ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସି ଏକାଠି ହୋଇଛନ୍ତି ଅଙ୍ଗନବାଡ଼ି ସଂଘ ଓ ସହାୟିକା। ହେଲେ ଗୁରୁବାର ପଡ଼ିଥିବାରୁ ଝୋଟେ ଚିତା ପକାଇ ମାଣ ବସାଇଛନ୍ତି। ମା ଲକ୍ଷ୍ମୀଙ୍କୁ ପୂଜା କରି ଗାଇଛନ୍ତି ନବୀନ ବନ୍ଦନା। ରାଜ୍ୟ ସରକାର ସେମାନଙ୍କ ଦାବି ପ୍ରତି ଧ୍ୟାନ ଦେଉନଥିବାରୁ ନିଜର ହକ୍ ପାଇଁ ଜଣାଇଛନ୍ତି ଏଭଳି ପ୍ରତିବାଦ। ଯଦି ସରକାର ସେମାନଙ୍କ ଦାବି ପୂରଣ କରନ୍ତି ତେବେ ଆଗାମୀ ଦିନରେ ନିଜ ଘରେ ମାଣ ବସାଇବେ ବୋଲି କହିଛନ୍ତି ଅଙ୍ଗନବାଡ଼ି କର୍ମୀ। ବାଲିପାଟଣା ପ୍ରୋଜେକ୍ଟରୁ ମୁଁ ଆସିଛି, ଆମର ଖୋର୍ଦ୍ଧା ଜିଲ୍ଲାର ବାଲିପାଟଣା ପ୍ରୋଜେକ୍ଟରୁ ଆସିଛି। ଆଉ ଆମେ ଏଠି ଧାରଣା ଦେଇଛୁ, ଆଜି ଆପଣ ଭାବୁଥିବେ ଏଠି ଆମେ ରାଜରାସ୍ତାରେ କାହିଁକି ଗୁରୁବାର ଆଜି ମାଣ ଏଠିକି ବସାଇଲୁ, ଘରେ ବସାଇ ପାରିଥାନ୍ତୁ, ଘରେ ସବୁ ବର୍ଷ ବସାଉଛୁ, ଆଜି ମଧ୍ୟ ମାଣ ବସା। କିନ୍ତୁ ଯେହେତୁ ଆମେ ଆମର ଅଧିକାର ପାଇଁ ଆସିଛୁ, ଲକ୍ଷ୍ମୀ ମାଆଙ୍କର ଆମ ଉପରେ ଦୟା ନାହିଁ, ଯେଉଁଥିପାଇଁ ଆମେ ଏତିକି ପଇସାରେ ଚଳିବା ଆମ ପାଇଁ କଷ୍ଟକର ହେଉଛି। ସରକାର ସବୁ ଜାଣିକି ବି ଯେହେତୁ ନିଜର ଆଖି ବୁଝି ଦେଇଛନ୍ତି, ଆଜି ମାଣବସା ପ୍ରତ୍ୟେକର ଆମର ବ୍ରାହ୍ମଣ ଘର, ଆମେ ମାଣ ବସାଇବା କଥା। କିନ୍ତୁ ଆଜି ଯେତେବେଳେ ଏଇଭଳି ପରିସ୍ଥିତିରେ ଆମେ ଅଛୁ, ରାଜରାସ୍ତାକୁ ଓହ୍ଲାଇଛୁ, ତେଣୁ ଏଇ ଜାଗାରେ ମାଣ ବସାଇ ମା ଲକ୍ଷ୍ମୀଙ୍କୁ ସ୍ମରଣ କରିଛୁ, ସମସ୍ତଙ୍କ ପାଇଁ ମଙ୍ଗଳ କାମନା କରୁଛୁ। ଏଠି ସମସ୍ତେ ମା, ସମସ୍ତେ ଜଣେ ଜଣେ ଗୃହିଣୀ, ଏଇ ଜାଗାରେ ମାଣ ବସାଇ ମା ଲକ୍ଷ୍ମୀଙ୍କୁ ଉପାସନା କରିଛୁ। ଏଇ ମାଣବସା ମାଧ୍ୟମରେ ଆମେ ସରକାରଙ୍କୁ ନିବେଦନ କରୁଛୁ, ଆମେ ଯେଉଁ ଅଧିକାର ପାଇଁ ଏଠି ବସିଛୁ, ଯେଉଁ ଆମର ସରକାରୀ ମାନ୍ୟତା ହେଉ କି ଆମକୁ 18,000 ଦରମା ପ୍ରଦାନ କରିବା ହେଉ କି ଆମକୁ ସହାୟିକାମାନଙ୍କୁ 9,000 ଦରମା ପ୍ରଦାନ କରିବା ହେଉ କି SNP ର ଦର ବୃଦ୍ଧି କରିବା ହେଉ, ପ୍ରକୃତ ଏଗୁଡ଼ିକ ଯଥାର୍ଥତା ଅଛି। ଏସବୁ ସରକାର ବିଚାରକୁ ନେବା କଥା, ସେମାନେ ହୃଦୟଙ୍ଗମ କରିବା କଥା, ପ୍ରକୃତରେ ଏସବୁ ଦରକାର କି ନାହିଁ। ଯେଉଁଭଳି ଦରଦାମ ବଢ଼ିଲାଣି, ସେ ଏତିକି ପଇସାରେ ଚଳିବା ଗୋଟେ ଅଙ୍ଗନବାଡ଼ି କର୍ମୀ ପାଇଁ ଅସମ୍ଭବ ହେଉଛି। ଏଇ 6.40 ଗୋଟେ ସେଣ୍ଟରରେ ପିଲାମାନଙ୍କୁ ଖାଇବାକୁ ଦେବା କଷ୍ଟ ହେଉଛି, 20 ପଇସାରେ ସ୍ନାକ୍ସ ଦେବା କଷ୍ଟ ହେଉଛି, ପ୍ରକୃତରେ ବଜାର ଦରକୁ ଆଖି ଆଗରେ ରଖିଲେ ବର୍ତ୍ତମାନ ସମୟରେ ଏତିକି ପଇସାରେ ସେଣ୍ଟର ଚଳାଇବା ବି କଷ୍ଟକର ହେଉଛି। ଆଜି ଆମେ ଏଠି ରାଜରାସ୍ତାରେ ସବୁ ଭଉଣୀମାନେ ବସୁଛୁ, କାହିଁକିନା ସରକାର ଆମର କୌଣସି ଦାବି ଶୁଣୁନାହାନ୍ତି। ଆମକୁ ବହୁତ କାମରେ 6 ସେବା ପାଇଁ ନିୟୋଜିତ କରିଥିଲେ, ବର୍ତ୍ତମାନ ଆମକୁ ବହୁତ କାମରେ ଲଗାଉଛନ୍ତି, ପାରିଶ୍ରମିକ ଦେଉଛନ୍ତି 7,000, ଯାହାକି ଆମର ପରିବାର ମେଣ୍ଟେନ ପାଇଁ ଗୁଜୁରାଣ ମେଣ୍ଟେନ ହେଇପାରୁନି। ଆଉ ଆଜି ଆମେ ମାଣବସାରେ ମଧ୍ୟ ଘରର ଗୃହିଣୀମାନେ, ଯେଉଁଟାକି ଘରେ ଆମେ ଲକ୍ଷ୍ମୀଙ୍କର ପୂଜା କରିବା କଥା, ଆଜି ଆମେ ତାକୁ ଛାଡ଼ିକି ରାଜରାସ୍ତାରେ ମଧ୍ୟ ଆମେ ଓଡ଼ିଆର ପରମ୍ପରା ସଂସ୍କୃତିକୁ ନ ଛାଡ଼ି ଆମେ ରାଜରାସ୍ତାରେ ଏଠି ମହିଳାମାନେ, ଓଡ଼ିଶାର ମହିଳାମାନେ, ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନେ ଆମେ ଏଠି ମାଣବସା ବ୍ରତ ପାଳନ କରୁଛୁ। ସରକାର ଆମର ଯେ ଆମର ସରକାରୀ ମାନ୍ୟତା ପ୍ରଦାନ କରନ୍ତୁ, ଅଙ୍ଗନବାଡ଼ିକୁ ଆମେ ପୂଜା ପର୍ଯ୍ୟନ୍ତ ସରକାରୀ ମାନ୍ୟତା ପ୍ରଦାନ କରୁନାହାନ୍ତି, କର୍ମୀ ଓ 8,000 ଏବଂ ସହାୟକମାନଙ୍କୁ 9,000 ଟଙ୍କା ପ୍ରଦାନ କରନ୍ତୁ। ସମସ୍ତଙ୍କୁ ସରକାରୀ କର୍ମଚାରୀ ମାନ୍ୟତା ଦାବି, ଇପିଏଫ୍ ସୁବିଧା, ଅବସରକାଳୀନ ସହାୟତା ରାଶି 5,00,000 କରାଯିବା ସହ ପେନ୍ସନ୍ ମାସିକ 5,000 ଟଙ୍କା ପ୍ରଦାନ ଭଳି 8 ଦଫା ଦାବି କରିଛନ୍ତି ଅଙ୍ଗନବାଡ଼ି କର୍ମୀ। ଭୁବନେଶ୍ୱରରୁ ରୋହନଙ୍କ ରିପୋର୍ଟ, ନ୍ୟୁଜ୍ ଏଟ୍ ଓଡ଼ିଆ। ପାକିସ୍ତାନ ପାଇବ ନୂଆ ଆର୍ମି ଚିଫ୍, ଜେନେରାଲ ମୁନିର ହେବେ ପାକିସ୍ତାନ ସେନାର ନୂଆ ମୁଖ୍ୟ। ଜେନେରାଲ କମର ଜାଭେଦ ବାଜୱାଙ୍କ ଜାଗାରେ ଲେଫ୍ଟନାଣ୍ଟ ଜେନେରାଲ ସୟଦ ଅସିମ ମୁନିରଙ୍କୁ ନିଯୁକ୍ତି ଦିଆଯିବ, ଏନେଇ ଘୋଷଣା କରିଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ। ପାକିସ୍ତାନକୁ ମିଳିବ ନୂଆ ଆର୍ମି ଚିଫ୍, ଜେନେରାଲ ସୟଦ ଅସିମ ମୁନିର ପାକିସ୍ତାନର ନୂଆ ଆର୍ମି ଚିଫ୍ ଭାବେ ଦାୟିତ୍ୱ ନେବେ। ଜେନେରାଲ କମର ଜାଭେଦ ବାଜୱାଙ୍କ ଜାଗାରେ ଲେଫ୍ଟନାଣ୍ଟ ଜେନେରାଲ ସୟଦ ଅସିମ ମୁନିରଙ୍କୁ ନିଯୁକ୍ତି ଦେବାକୁ ଘୋଷଣା କରାଯାଇଛି, ଏନେଇ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ଘୋଷଣା କରିଛନ୍ତି। ଏହାରି ସହ ସେ ହେବେ ପାକିସ୍ତାନର 17ତମ ସେନା ମୁଖ୍ୟ। ମୁନିରଙ୍କୁ ଏହି ପଦରେ ନିଯୁକ୍ତ କରିବା ପାଇଁ ରାଷ୍ଟ୍ରପତି ଆରିଫ ଆଲିମ୍ଙ୍କୁ ସୁପାରିଶ କରାଯାଇଥିଲା। ଦେଶର ସୂଚନା ମନ୍ତ୍ରୀ ମରିୟମ ଔରଙ୍ଗଜେବଙ୍କ ନିକଟରୁ ମିଳିଥିବା ସୂଚନା ଅନୁଯାୟୀ ପୁରୁଣା ଆର୍ମି ଚିଫ୍ କମର ଜାଭେଦ 2016 ଏହି ପଦ ସମ୍ଭାଳିଥିଲେ। ତାଙ୍କ କାର୍ଯ୍ୟକାଳ 2019 ନଭେମ୍ବର 38 ତାରିଖରେ ଶେଷ ହୋଇଯାଇଥିଲା, ହେଲେ ଏହାପରେ 3 ପାଇଁ ପୁଣି ଥରେ ତାଙ୍କ କାର୍ଯ୍ୟକାଳକୁ ବଢ଼ାଇ ଦିଆଯାଇଥିଲା। ଆସନ୍ତା 29 ତାରିଖରେ 61 ବାଜୱାଙ୍କ କାର୍ଯ୍ୟକାଳ ଶେଷ ହେବ। ସେ ପୁଣି ଥରେ ଏହି ପଦ ସମ୍ଭାଳିବା ପାଇଁ ଚାହୁଁନାହାନ୍ତି, ତେଣୁ ତାଙ୍କ ସ୍ଥାନରେ ନୂଆ ଆର୍ମି ଚିଫ୍ଙ୍କ ନାମ ଘୋଷଣା କରାଯାଇଛି।
ଜେନେରାଲ ମୁନିରଙ୍କ ବ୍ୟତୀତ ଲେଫ୍ଟନାଣ୍ଟ ଜେନେରାଲ ସାହି ସାମସାଦ ମିର୍ଜାଙ୍କୁ ଯୁଗ୍ମ ମୁଖ୍ୟ ଭାବେ ନିଯୁକ୍ତି ଦିଆଯାଇଛି। ରାଷ୍ଟ୍ରପତି ଆରିଫ ଆଲିମ୍ଙ୍କୁ ଏ ବିଷୟରେ ଅବଗତ କରାଯାଇଛି ଏବଂ ଏହାରି ସହ ଜଡ଼ିତ ବିବରଣୀ ମଧ୍ୟ ତାଙ୍କୁ ପ୍ରଦାନ କରାଯାଇଥିବା ମରିୟମ ସୂଚନା ଦେଇଛନ୍ତି। ଉଭୟ ଲେଫ୍ଟନାଣ୍ଟ ଜେନେରାଲ ମୁନିର ଓ ମିର୍ଜାଙ୍କୁ ଜେନେରାଲ ପଦକୁ ପଦୋନ୍ନତି ଦିଆଯାଇଛି। ସେପ୍ଟେମ୍ବର 2022ରେ ମୁନିରଙ୍କ କାର୍ଯ୍ୟକାଳ ଶେଷ ହେବାକୁ ବସିଥିବା ବେଳେ ତାହାକୁ ନଭେମ୍ବର 27 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା। ଏହା ମଧ୍ୟରେ ତାଙ୍କୁ ପରବର୍ତ୍ତୀ ସେନା ମୁଖ୍ୟ ଭାବେ ଘୋଷଣା କରାଯାଇଛି। ବର୍ତ୍ତମାନ ସେ ଆସନ୍ତା 3 ବର୍ଷ ପାଇଁ ସେନା ମୁଖ୍ୟ ଭାବେ କାର୍ଯ୍ୟ କରିବେ। ଜେନେରାଲ ଅସିମ ମୁନିର ପାକିସ୍ତାନର ଓପନ୍ ଟ୍ରେନିଂ ସର୍ଭିସ୍ ମାଧ୍ୟମରେ ସେନାରେ ଯୋଗ ଦେଇଥିଲେ। ଏହାପରେ ସେ ଗୁଜରାନବାଲା କର୍ପସ୍ କମାଣ୍ଡର ପଦରେ 2 ବର୍ଷ ପର୍ଯ୍ୟନ୍ତ କାମ କରିଥିଲେ। ଜେନେରାଲ ବାଜୱାଙ୍କ ସୁପାରିଶ କ୍ରମେ ଅକ୍ଟୋବର 2018ରେ ମୁନିରଙ୍କୁ ଇଣ୍ଟେଲିଜେନ୍ସ ଏଜେନ୍ସି ଆଇଏସ୍ଆଇର ମୁଖ୍ୟ କରାଯାଇଥିଲା। ମାତ୍ର 8 ମାସ ପରେ ଅର୍ଥାତ୍ ମେ 2019ରେ ତାଙ୍କୁ ଏହି ପଦବୀରୁ ହଟାଇ ଦିଆଯାଇଥିଲା। ଜେନେରାଲ ମୁନିର ହିଁ ଇମ୍ରାନ ଖାନ୍ଙ୍କ ପତ୍ନୀ ବୁସ୍ରା ବିବିଙ୍କ ସହ ଜଡ଼ିତ ଦୁର୍ନୀତି ଉପରୁ ପରଦା ହଟାଇଥିଲେ। ଏହି ଅଭିଯୋଗ ଆସିବା ପରେ ଇମ୍ରାନ ଖାନ୍ ଜେନେରାଲ ମୁନିରଙ୍କୁ ତାଙ୍କ ପଦରୁ ହଟାଇ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ପ୍ରେମ, ପ୍ରତିଶୋଧ ଓ ତନ୍ତ୍ରକୁ ନେଇ ବଢ଼ୁଛି ଚର୍ଚ୍ଚା। ନଗ୍ନ ଦମ୍ପତିଙ୍କ ଉପରେ 50 ଟି ଅଠା ଢାଳି ହତ୍ୟା କରିଛି ତାନ୍ତ୍ରିକ। ଫିଲ୍ମ ଷ୍ଟାଇଲରେ ହୋଇଛି ଏହି ମର୍ଡର। ରାଜସ୍ଥାନର ଉଦୟପୁରରୁ ଆସିଛି ଏହି ଜଘନ୍ୟ କାଣ୍ଡ। ତାନ୍ତ୍ରିକର ଜଘନ୍ୟ କାଣ୍ଡ, ପୁରା ଫିଲ୍ମ ଷ୍ଟାଇଲରେ ହତ୍ୟା। ନଗ୍ନ ଦମ୍ପତିଙ୍କ ଉପରେ 50 ଟିବ ଅଠା ଢାଳିଲା ତାନ୍ତ୍ରିକ। ନିଜ ଅପମାନର ପ୍ରତିଶୋଧ ନେବା ପାଇଁ ଉଦୟପୁର ଜଙ୍ଗଲରେ ଘଟାଇଲା ଅଭାବନୀୟ କାଣ୍ଡ। ରାଜସ୍ଥାନର ଉଦୟପୁର ଜଙ୍ଗଲରେ ଏକ ନଗ୍ନ ଦମ୍ପତିକୁ ହତ୍ୟା କରିଥିବା ଅଭିଯୋଗରେ ଭାଲେଶ କୁମାର ଯୋଶୀ ନାମକ ଜଣେ ଭଣ୍ଡ ତାନ୍ତ୍ରିକକୁ ଗିରଫ କରିଛି ପୋଲିସ। ପରକୀୟା ପ୍ରୀତିରେ ଲିପ୍ତ ଥିବା ପ୍ରେମୀ ଯୁଗଳ ପରସ୍ପର ନିକଟତର ହେବା ସମୟରେ ଫେବିକ୍ୱିକ୍ ଅଠା ଢାଳି ହତ୍ୟା କରିବାକୁ ଉଦ୍ୟମ କରିଥିଲା ତାନ୍ତ୍ରିକ। ତାନ୍ତ୍ରିକ ଜଣକ ନିଜର ଯାଦୁ ବିଦ୍ୟା ବଳରେ ପ୍ରଥମେ ସେମାନଙ୍କୁ ବଶୀଭୂତ କରି ତା ସାମ୍ନାରେ ଶାରୀରିକ ସମ୍ପର୍କ ରଖିବାକୁ କହିଥିଲା। ସେମାନେ ଶାରୀରିକ ସମ୍ପର୍କ ରଖିବା ପରେ ହଠାତ୍ ଗୋଟିଏ ବୋତଲ ଫେବିକ୍ୱିକ୍ ଅଠା ଆଣି ସେମାନଙ୍କ ଉପରେ ଢାଳି ଦେଇଥିଲା, ଫଳରେ ସେମାନେ ଦୁହେଁ ଆଉ ପରସ୍ପରଠାରୁ ଅଲଗା ହୋଇପାରିନଥିଲେ। ଏତିକିବେଳେ ତାନ୍ତ୍ରିକ ଉଭୟଙ୍କୁ ଛୁରୀରେ ଅତ୍ୟନ୍ତ ନିର୍ମମ ଭାବେ ହତ୍ୟା କରିଥିଲା। ଏହି ଲୋମହର୍ଷଣକାରୀ ଘଟଣା ଏବେ ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। ନଭେମ୍ବର 18ରେ ରାଜସ୍ଥାନର ଉଦୟପୁର ଜଙ୍ଗଲରୁ ପୋଲିସ ରାହୁଲଙ୍କ ମୃତଦେହ ଉଦ୍ଧାର କରିବା ସହ ସୋନୁଙ୍କୁ ଉଦ୍ଧାର କରିଛି। ଏହା ସହ ଥାନାରେ ଏକ ଅପରାଧିକ ମାମଲା ରୁଜୁ କରିଛି ପୋଲିସ। ରାହୁଲ ଥିଲେ ଜଣେ ସରକାରୀ ଶିକ୍ଷକ। ରାହୁଲଙ୍କର ବୟସ 30 ହୋଇଥିବା ବେଳେ ସୋନୁର ବୟସ ଥିଲା 28 ବର୍ଷ। ରାହୁଲ ଓ ସୋନୁ ଭିନ୍ନ ଭିନ୍ନ ସ୍ଥାନରେ ବିବାହ କରିଥିଲେ। ସେମାନଙ୍କ ପରିବାର ଲୋକେ ନିୟମିତ ଭାବେ ଭାଡ଼ାବିଗୁଡ଼ାଠାରେ ଥିବା ଇଚ୍ଛାପୁରମ୍ ଶେଷନାଗ ବାବାଜୀ ମନ୍ଦିରରେ ରହୁଥିବା ତାନ୍ତ୍ରିକ ଭାଲେଶ ଯୋଶୀଙ୍କ ପାଖକୁ ଆସୁଥିଲେ। ଏହି ସମୟରେ ରାହୁଲ ଓ ସୋନୁ ପରସ୍ପରକୁ ଚିହ୍ନିଥିଲେ। କିଛି ଦିନର ଦେଖା ପରିଚୟ ପରେ ଉଭୟଙ୍କ ମଧ୍ୟରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ଅନ୍ୟପଟେ ତାନ୍ତ୍ରିକ ଜଣକ ସୋନୁକୁ ନିଜର ନିକଟତର କରିବାକୁ ଚେଷ୍ଟା କରିଥିଲା, କିନ୍ତୁ ସୋନୁ ଓ ରାହୁଲ ମଧ୍ୟରେ ଚାଲିଥିଲା ଅନୈତିକ ସମ୍ପର୍କ, ଯାହାକି ତାନ୍ତ୍ରିକ ଜାଣିପାରିଥିଲା। ରାହୁଲଙ୍କ ଅନୈତିକ ସମ୍ପର୍କ ବିଷୟରେ ତାଙ୍କ ପତ୍ନୀଙ୍କୁ ଜଣାଇ ଦେଇଥିଲା ତାନ୍ତ୍ରିକ। ଏହି କାରଣ ପାଇଁ ରାହୁଲ ଓ ତାଙ୍କ ସ୍ତ୍ରୀଙ୍କର ନିୟମିତ ଝଗଡ଼ା ମଧ୍ୟ ହେଉଥିଲା। ରାହୁଲଙ୍କ ଏପରି ଆଚରଣ ପାଇଁ ପତ୍ନୀ ତାନ୍ତ୍ରିକ ଭାଲେଶର ସହାୟତା ନେଇଥିଲେ। ଏକଥା ଜାଣିବା ପରେ ରାହୁଲ ସୋନୁଙ୍କ ସହ ମିଶି ତାନ୍ତ୍ରିକକୁ ଧମକ ଦେବା ଆରମ୍ଭ କରିଥିଲେ। ତେବେ ସମାନହାନି ହେବା କ୍ରୋଧରେ ରାହୁଲ ଓ ସୋନୁଙ୍କୁ ହତ୍ୟା କରିବାକୁ ଯୋଜନା କରିଥିଲା ଭଣ୍ଡ ତାନ୍ତ୍ରିକ, ଆଉ ଏହାପରେ ଘଟାଇଥିଲା ଏଭଳି ଏକ ଅଭାବନୀୟ କାଣ୍ଡ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ବୁଲେଟିନ ଶେଷରେ ହେଡ୍‌ଲାଇନ୍ସ ପୁଣି ଥରେ। ବିଧାନସଭାରେ ଉଠିଲା ଅର୍ଚ୍ଚନା ଝଡ଼, ମୁଖ୍ୟମନ୍ତ୍ରୀଙ୍କ ନିରବତା ନେଇ ହୁଲସ୍ତୁଲ ହେଲା ଗୃହ। ନାଗଭୂଷ କଥା ଉଠାଇ ଇସ୍ତଫା ଦାବି କଲେ ନରସିଂହ ମିଶ୍ର। ସେପଟେ ଅର୍ଥମନ୍ତ୍ରୀଙ୍କ ଅନୁପସ୍ଥିତିରେ ଆଗତ ହେଲା ଅତିରିକ୍ତ ବଜେଟ୍। ଇଡିର ପ୍ରଡକ୍ସନ ପିଟିସନ୍କୁ ମିଳିଲା ମଞ୍ଜୁରୀ। 30ରେ କୋର୍ଟରେ ହାଜର ହେବେ ନାଗ ଦମ୍ପତି। ବର୍ଦ୍ଧିତ ରିମାଣ୍ଡ ଆବେଦନ ଖାରଜ ପରେ ଜେଲ୍ ଗଲା ଖଗେଶ୍ୱର। ସେପଟେ ବ୍ୟବସାୟୀ ଗଙ୍ଗାଧର ସାମିଲଙ୍କୁ ଘାଣ୍ଟୁଛି ଇଡି।
केन्द्रापड़ा कार्तिकेश्वर भसाणी में बाण विस्फोरण घटना बिना अनुमति में आतशबाजी फुटिवर उठला प्रश्न तदंत निर्देश दे जिलापा सेपटे एबि एससीबी गुरुतर चली चिकित्सा राजधानी में अंगनवाड़ी कर्मी निरा प्रतिवाद राजरास्त झोटी चिता पक लक्ष्मी पूजा कले शताधिक महिला आठ दफा दाबी ने धारणा अंगनवाड़ी संघ असीम मुनीर हेबे पाकिस्तान सेना मुख्य बाजवां स्थान ने असीम निजुक्ति घोषणा कले पाकिस्तान प्रधानमंत्री पंजाब जलंधर पुरुषों गण दुष्कर्म काम सारी घर को फेरुवा बेले अपहरण जबरदस्त मद पीआई दुष्कर्म कले चार युवती सेपटे मीडिया रिपोर्ट आधार में मामला रुजुक तदंत कर पुलिस आज तो समय हो जाएगी सारा दिन खबर को एड रखापी अधिक खबर पाई लॉगिन करूँ आम वेबसाइट www.news8odia.com फेसबुक आमको लाइक करूँ यूट्यूब सब्सक्राइब करूँ रोचु नमस्कार।